କହିଥାନ୍ତି ତୁମେ ତ ପୁରା ମୋ ପ୍ରେମରେ ପାଗଲ। ଆରେ ମୁଁ ତୁମକୁ ଦେଖି ପାଗଲ ହୋଇଯାଇଥିଲି, ହେଲେ ସେ ସମୟରେ ତୁମେ କାହିଁକି, ଆରେ ତୁମ ବଡ଼ ଭାଇକୁ ମୁଁ ଭଲ ପାଇଛି ବୋଲି କାହିଁକି ମୋତେ କହିଲଣି ତୁଳସୀ? ତୁମେ ତ ବୁଝିବା ଅବସ୍ଥାରେ ନଥିଲ, କେମିତି କହିଥାନ୍ତି ମୁଁ ତୁମକୁ? ଦେଖ ତୁଳସୀ, ଆରେ ତୁମେ ତୁମ ବଡ଼ ଭାଇକୁ ଭଲ ପାଇଛ, ହେଲେ ଆଜି ମୁଁ ତୁମକୁ ବିବାହ କରିବି କି ତୁଳସୀ? କାହିଁକି ବିବାହ କରିବନି? ହଁ, ଆରେ ମୋ ବଡ଼ ଭାଇ ତୁମକୁ ଭଲ ପାଇଛି, ଆରେ ମୁଁ ତୁମକୁ ବିବାହ ହେବି ନା? ତା ହୋଇପାରିବନି ତୁଳସୀ, ଆଉ ତୁମେ ମୋତେ କହିଲେ କି ମୁଁ ତୁମକୁ ଗ୍ରହଣ କରିପାରିବି କି ତୁଳସୀ? ଆରେ ମୋ କଥା ଶୁଣୁଛ କି ନାହିଁ ତୁଳସୀ? ହେଲେ ମୁଁ ତୁମକୁ ବିବାହ କରିବି। ଏ ମା ମଲୟା, ଆରେ ମୁଁ ତ ଆଜି ପାରି ଶୁଭ ଦିନରେ ମୋ ବଡ଼ ଭାଇ ମୋ ପାଇଁ, ଆରେ ସେଇ ଯାଇଥିଲା ଏହି କନ୍ୟା ପାଇଁ ପ୍ରସ୍ତାବ ଆଣି, ଆଉ ସିଏ କାହିଁକି, ଆରେ ମୋ ପ୍ରସ୍ତାବରେ ରାଗି ସେ ଚାଲିଯାଇଛି। ଆରେ ମୁଁ ତ ଜାଣିନି ମା, ଆରେ ତୁଳସୀକି ଭଲ ପାଇଛି ବୋଲି। ତାହା ତ ମୁଁ ଭାବୁଛି, ହେଲେ ମୁଁ ନିଶ୍ଚୟ ମୋ ବଡ଼ ଭାଇକୁ ଖୋଜିବି, ଆଉ ତୁଳସୀ ପାଖରେ ନିଶ୍ଚୟ ବିବାହ କରିବି, ଆଉ ମୁଁ ବିବାହ କରିବି ମା। ତାହେଲେ ମୁଁ ନିଶ୍ଚୟ ଯାଉଛି। ମୋ ବଡ଼ ଭାଇ ଆଉ ତୁମକୁ କ'ଣ କହି ଚାଲିଗଲା? ଠିକ ଅଛି, ମୁଁ ଚାଲି ଯାଉଛି ଆଗେ ଆଗେ।